ଜିରା गुंड लंका गुंड आउ लुण ଦେଇକି ମସଲା ତିଆରି କରୁଛେ। ପିଆଜ ଅଦା ରସୁଣ ପଡ଼ିଲେ ପେଷ୍ଟ ଟିକେ ପଡ଼ିଥିଲେ ଆଉ ଟିକେ ମସଲା ଟେଷ୍ଟ ହେଇଥାନ୍ତା, କିନ୍ତୁ ସେଇଭଳିଆ କରୁଛେ। ପତଳା ଆଉ ଇଏ ଅଟା ଇଏଟା ଟିକେ ଇଏ କର, ଅଟାଟା ଆମେ ଇଏ କଲୁ ମୋଟା ମୋଟା କର, ପତଳା ହେଇଯାଉଛି ଅତି। ଏଇର ଆଳୁ ମସଲା ଦବା, ଆଳୁ ମସଲା ଆଳୁଟା ଟିକେ କମ୍ ଦେଲେ ଇଏ ହବ, ଆଳୁ ମସଲା ଟିକେ ଦେବାକୁ ପଡ଼ିବ ଏଥିରେ। ଆପଣ ଦେଖନ୍ତୁ ମସଲା ଆଳୁ ପରଟାରେ ମସଲା କେମିତିଆ ଦବା, ମସଲାଟା ଅଧିକା ରହିଲେ ଆଳୁ ପରଟାରେ ଟେଷ୍ଟ ଲାଗିବ। ଏଇର କ୍ୟାରେଟ ବିନ୍ସ ବି ପଡ଼ି ପାରତା, କ୍ୟାରେଟ ବିନ୍ସ ଦିଆ ହେଇନାହିଁ, ଖାଲି ଆଳୁ ପଡ଼ିଛି। ଏଥିରେ ଆଳୁ ମସଲା ଏକା ଦେଇକି ଏଭଳିଆ ତା ପୁରଟା ତା ଭିତରେ ଦେଇକି ଆଳୁ ମସଲା ଦେଇକି ଆମେ ପରଟାଟା କେମିତି ତିଆରି କରିବା ଦେଖନ୍ତୁ। ହେଲେ ଇଏ ବେଲିବା ଦେଖ, ବେଲିବା ତ ଛାତି ଫାଟିଯିବ, ଆଳୁ ବାହାରି ପଡ଼ିବ। ସେଇପାଇଁ ଆଳୁ ତ ବାହାରି ଯାଏ ଟିକେ ଟିକେ, ତଥାପି ଟିକେ ରଖିବାକୁ ପଡ଼ିବ। ବେଶୀ ପତଳା କରିଦେଲେ ଆଳୁ ଫାଳୁ ବାହାରିକି ଛିଞ୍ଚ ଛତର ହେଇଯିବ। ସେଇପାଇଁ ଟିକେ ବେଶୀ ପତଳା ବି କରାଯାଇବନି, ମିଡ଼ିୟମ ସାଇଜର। ଏ ନା ନାଇଁ ଗୁଳା ଗୁଳା ବି କରିଦେଇଛି ବହୁତ ପତଳା, ଆଉ ଟିକେ ଗୁଳା ଗୁଳା ବଡ଼ ହୁଅନ୍ତା। ଇଏ ତ ପୁରା ଚପାତି ଭଳିଆ କରିଛି, ରୁଟି ଭଳିଆ, ରୁଟି ହେଇତା ଟିକେ ବଡ଼ ହେଇଛି। ଗୁଳା ଗୁଳା ଆଉ ଟିକେ ବଡ଼ ବଡ଼ ହୁଅନ୍ତା। ଗୋଟେ ଜଣେ ଦିଟିଆ ପରଟା ଖାଇନେ, ତିନିଟିଆ ପରଟା ଖାଇନେ ଉଠି ପାରିବନି। ମାନେ ରୁଟି ରକମ ଆମ ମା ତ ଆଗ ଥର କରିଥିଲା, ସିଏ ତାକୁ ଆଳୁ ପରଟା କେହି କହିବନି, ତାକୁ ରୁଟି ପରଟା କହିବ। ପୁରା ପତଳା, ଜିନିଷରେ ମସଲା ନାହିଁ। ଆଳୁ ପରଟା ଖାଇବ ଗୋଟେ ପାଟିର ଆଳୁ ଲାଗିବ, ସେ ଆଳୁ ପରଟା। ଏଇ ଦେଖନ୍ତୁ, ହଁ ବେଶୀ ତାକୁ ଇଏ କରନା, ଗୁଳା ଆଉ ଟିକେ ବଡ଼ ହୁଅନ୍ତା। ଜାଣନ୍ତୁ ଗୁଳା ତ ରୁଟି ରକମ କରିଦେଇଛ। ସେ ବେଲୁଛି କେମିତିଆ ଦେଖ, ବେଲୁଛି ମାନେ ଆଳୁ ବେଶୀ ବାହାରିକି ଯିବନି। ଏର ଜଏଣ୍ଟ ହେଇଗଲାଣି, ଇଏ ଆଗରୁ ଗୁଳା କରିକି ତମ ରଖିଦେଇଛ, ଆ ଜଏଣ୍ଟ ହେଇଛି ଦେଖିଛି ନା, ଉଠୁ ନାହିଁ, ଏଥିରେ କିଛି ଉଠୁ ନାହିଁ। ଏହାକୁ ସଙ୍ଗେ ସଙ୍ଗେ ବିଡ଼ା କରିବ, ସଙ୍ଗେ ସଙ୍ଗେ ଗୁଳା କାଟିବ, ସଙ୍ଗେ ସଙ୍ଗେ ତାକୁ ତିଆରି କରିବ। ୟାକୁ ରଖିଦେନେ ମୋର ଅସୁବିଧା। ୟାକୁ ଗୁଳା କରିକି ଏର ମସଲା ଦେଇକି ଆଳୁ ଦେଇକି ଏବେ ୟାକୁ ଆମେ ପୁରଟାକୁ ଦେଲୁ। ସିଏ ସେ ବାଟ ଗ୍ୟାସ୍ ଚାଲୁ କରିଦେଇ ସାରିଲାଣି। ଏ ବାଟ ଗୋଟେ ମୁଁ ତିଆରି କରିଦେଲା ବେଳକୁ ସେ ବାଟ ଗୋଟେ ବେଲିଲା ବେଳକୁ ସେ ବାଟ ତାୱାରେ ଗୋଟେ ପଡ଼ୁଛି। ଏଠି ଜିନିଷ ଷ୍ଟକ୍ ତିନିଟା ପେଣ୍ଟିଂ ହେଇଗଲାଣି, ତିନିଟା ଷ୍ଟକ୍ ହେଇଗଲାଣି। ଆଉ ବେଶୀ ପାତଳା କରନା, ଇଏ ବି ତ ସେ ରୁଟି ରକମ କରିଦଉଛେ। ବେଶୀ ପାତଳା କରୁଛୁ ଭାଇ, ପାଇଁ ଗୋଟିଏ ଗୋଟିଏ କରିବୁ, ମୁଟା ରହିବ ପୁରା। ଇଏ ଗୁଳା ବି ଛୋଟିଆ ହେଇଯାଇଛି। ଆଳୁ ମସଲା ଆଳୁ ପୁର ଦିଆ ହବ, ସେ ରହିଲା ଭଳିଆ। এইটা যে ମୁଁ କରିଛି, এইଟା ଦେଖ, ମା କରିଥିଲା ଛୋଟିଆ ଛୋଟିଆ, এইଟା এইଟା ଠିକ ପରଟା ରକମ ଟିକେ ହବ। ଡବଲ ଚପାତି ଦେଇଛି, ଆଳୁ ବି ଦେଇଛି ମେଞ୍ଚେ। এটা ସେଇଭଳିଆ ଇଏ ହବ। ଏଟା ବି ଯାହାଥିରେ ଗୋଟେ ପେଜ ପକେଇ ଦଉଛି। ଆପଣ ଦେଖନ୍ତୁ ବିଡ଼ା ଏମାନେ ଛୋଟ କରିଦେଇଛି, ମୁଁ ଯାହାଥିରେ ପେଜ ପକଉଛି, ପେଜ ପକେଇକି ୟାକୁ ବଡ଼ ସାଇଜ କରୁଛି। ଏମେ ପୁରା ରୁଟି ଭଳିଆ ବିଡ଼ା କରିଦେଇଛ ନା, ରୁଟି ଟୁ ଟିକେ ଅଧିକା କିଲେ ଉପରକୁ ଦିଆହେଇଛି, କିଲେ ନଦେଲେ ଏତେ ହେତାନି। ଏଇରେ ନା ମା, ଏଇର ମସଲାର ଟିକେ କ୍ୟାରେଟ ବିନ୍ସ ପଡତା, ଗାଜର ବିନ୍ସ ଟିକେ ଫ୍ରାଏ କରିକି ପଡତା। ଆଉ ପିଆଜ ଫିଆଜ କ୍ୟାଣ୍ଟିନରେ ଦିଆ ହୁଏ ନା, ପିଆଜ ଟିକେ ଅଦା ରସୁଣ ପେଷ୍ଟ ଦେନେ ସବୁ ଟେଷ୍ଟ ହୁଏ। ଆଉ ଇଏ ଏରକମ ସାଧା ସିମ୍ପୁଲ, ଆଜି ସୋମବାର, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଲୁଣ ଏହା ଗୁଳେଇକି ଖାଲି ମସଲାଟା ଆଳୁ ସିଝେଇକି ସେଇଟା ଖାଲି ଲୁଣ ଆଉ ଜିରା ଗୁଣ୍ଡ ଇଏ ଦିଆଯାଇଛି। ସେଟା ସେତେ ସେ ମସଲା ଭଳିଆ ଟେଷ୍ଟ କାଢୁ ହବ, ଏତେ ମସଲା ଟେଷ୍ଟ ରହିବ। ଧଣିଆ ପତ୍ର ଟିକେ କାଟିକି ଦିଆહતા। ଭୁସୁଙ୍ଗା ପତ୍ର ଏଇଟା ଏଇଟା ଏରକମ ହେଲା। ଆଉ
ଆପଣ ମାନେ ଆରେ ମସଲାଟା ରାଗ ହେଇଛି, ମସଲାଟା ରାଗ ହେଇଛି। ଦେଖ ବନ୍ଦ କରିଦିଅ ଏଥର। କେତେ ହେଲା, କେତେ ମିନିଟ୍ ହେଇଛି ମୁଁ ଦେଖାଉ ଦେଇ। ଆରେ ବହୁତ ମିନିଟ୍ ହେଇଗଲାଣି, ବନ୍ଦ କରିଦିଅ। ଦେନେ